କେନ୍ତା नहीं सीखले क्या करो ମାନେ ଏଇଟା ପିଟି ପିଟି କରି ଏନ୍ତା ବନା ହେସି କହ ଆଉ ଛାଞ୍ଚରେ ଗଢ଼ା ନି ହେ बोला है तो गुड़ा है ମାନେ ମୁହୁଁଟା ଦିନେ ଦୁଇ ଦିନ ରଖି ଲାଗ୍ସି दिने कहो ମାନେ ଟାଇଟ୍ ହେବାର୍ ଯାକ ଯେନ୍ତା ଇଏ ନି ହେବାର୍ ଏଇଟା ଚନ୍ଦା ପିଡ଼ି ଦେଇ ହୁଁ après ରଖିଦେଇ ଦିନେ ଟିକେ ଟାଇଟ୍ ହେଲେ ତମେ ଚିକନ କର ହେଲେ ଚିକନଟା କେମିତି କରସ ଚିକନଟା ଫିର୍ ଗୋଟେ ଅଲଗା ପିଟନା ଅଲଗାଟା ଅଛି ଅଲଗାଟା ଟିକେ ଚିକନଟା କର ଏତେ ଟିକେ ଚିକନ ହବା ଯେ ଫିର୍ ଆଠ ହେଲେ ସେଟା ପୁରା ସମାନ ହେସି ଅପ୍ ଡାଉନ୍ ସବୁ ମେକିଂ ହେବା ହଁ ହେଲେ ସମାନ ମୁଟେଇଟା କେନ୍ତା ଜଣା ପଡ଼୍ସି ଏଇଟା ଗୋଟେ ଲେଭେଲ ମୁଇଁ ଯେ ହିସାବଥି ଯେନ୍ତା ମାରବି ଏଇଟା ଗୋଟେ ସମାନ ହେଇସି ହାତର ଇଏ କହ भीतर भी अच्छे का भी हल्का जरूरत होगा यदि जनता हो तो सदी भी हां सदी भी हां यही हाथ एकास में खेलती तले भी काना लगे ठगा ना हां पत्थर बाग पत्थर के पुआउछे आनी छु ते के आइछ ହେଲେ ଆମର ସବୁ ଏନ୍ତା ସିଷ୍ଟମ୍ଟି ବନିଛି